ओम नमो भगवते वासुदेवाय। अष्टमोध्याय ध्रुवचरित राग कलशा। नमामि अंबिका सुत चरण पंकज सर्वदेवंक मध्ये नाम विघ्नराज। अम्बरीश गिरी समुद्रर कलेबर किरीट कुंडल कंठे हार बनोहर। तुंगबक्षस्थल दीर्घ सोहे भुज चारी अक्षय अमृत तृण पाशांकुशधारी। ଯାହାର ପ୍ରସନ୍ନ ବଳେ ଜଡ଼ ବୁଦ୍ଧି ତୁଟେ ନିର୍ମଳ ବଚନ ଯେ ସ୍ଫୁରଇ କଣ୍ଠ ତଟେ। ମୋର ଚିତ୍ତେ ପ୍ରସନ୍ନ ହୁଅ ହେ ଲମ୍ବୋଦର କହେ ଭାଗବତ ବାଣୀ ସଂସାରରେ ସାର। ଭକ୍ତି ଯୋଗ ମଧ୍ୟରେ ଯେଉ ତମ ଭାଗବତ କହିବି ଚତୁର୍ଥ ସ୍କନ୍ଧେ ଧ୍ରୁବର ଚରିତ। ଶପଥ ବରଷ ପୁତ୍ର ଘୋର ତପ କଲା ମାତୃ ସପତ୍ନୀର ବାକ୍ୟେ ହରିଙ୍କୁ ଭଜିଲା। ପିତା ଜାନୁ ଆରୋହଣ ଭଙ୍ଗ ଦୋଷ ମନେ ସପ୍ତ ଋଷି ଊର୍ଦ୍ଧ୍ୱେ ଯାଇ ବସିଲା ଗଗନେ। ଯାର ଘୋର ତପ ଦେଖି ଭୃଙ୍ଗୁ ମନ ତୋଷେ ଧନ୍ୟ ଧନ୍ୟ ଧ୍ରୁବ ବୋଲି ଋଷି ମଧ୍ୟେ ଭାସେ। ଜନନୀ ସହିତେ ଧ୍ରୁବ ଗମଇ ଆକାଶେ ଦର୍ଶନ ମାତ୍ରେ ତ୍ରିକାଳର ପାପ ନାଶେ। ଅଧିକ ଆୟୁଷ ଲଭେ ତ୍ରୟୋଦଶ ସମା ଯାର ଭାବନ ଲଭନ୍ତି ଇନ୍ଦ୍ର ହର ବ୍ରହ୍ମା। ତାହାର ଚରିତ ଯେ ଶୁଣନ୍ତି ସାବଧାନେ ସର୍ବ ପାପ ହରେ ମନ ରହେ ବିଷ୍ଣୁ ଧ୍ୟାନେ। ଅଶେଷ ଅମୃତ ବାଣୀ ଧ୍ରୁବର ଚରିତ କହିବି ପ୍ରସନ୍ନ ହୁଅ ମୋତେ ଗଣନାଥ। ପୁଣ୍ୟକ୍ଷେତ୍ର ବନେ ସରସ୍ୱତୀ ତଟେ ରହି ମୈତ୍ରେୟ ମୁନି ଯେ ବିଦୁରର ଆଗେ କହି। ଦୁର୍ଗତି ତାରଣ ପୁଣ୍ୟ ଭୀଷ୍ମ ନିବାରଣ କହେ ବିପ୍ର ଜଗନ୍ନାଥ ସାବଧାନେ ଶୁଣ। ମୈତ୍ରେୟ ଉବାଚ ସର୍ବଶାସ୍ତ୍ର ଜାଣି ଯେ କହଇ ନାନା ମତେ ଧ୍ରୁବର ଚରିତ ବିଷ୍ଣୁ ଭକ୍ତ ଜନହିତେ। ମୈତ୍ରେୟ ଆଗେ ପରାଶର ମୁନି କହି ବିଷ୍ଣୁ ଜନହିତେ ବୈଷ୍ଣବ ଭାବ ବହି। ପରମହଂସ ବିମାନେ ବୈକୁଣ୍ଠ ଯାଆନ୍ତେ ବୈକୁଣ୍ଠ ଗ୍ରଣୀ ଶିବ କୁମାର ଅଗ୍ରତେ। ବିଷ୍ଣୁ ଦୂତେ ହରି କଥା କହିଛନ୍ତି ଯାହା ଭାଷା ପ୍ରବନ୍ଧରେ ମୁହିଁ ପ୍ରକାଶିବି ତାହା। ସାବଧାନେ ଦୃଢ଼ ଚିତ୍ତେ କର ଏଥେ ଭାବ ଏ ଦୃଢ଼ ବୋଇତେ ଭବ ବାରିଧି ତରିବ। ବିଷ୍ଣୁର ଆଦେଶେ ସୃଷ୍ଟି କାଳେ ପଦ୍ମଯୋନି ମୈଥୁନ ପ୍ରକାରେ ସେହି ଶିବ ଶକ୍ତି ଘେନି। ନିଜ କଳେବର ବ୍ରହ୍ମା ବେନି ଖଣ୍ଡ କଲେ ସ୍ୱୟଂଭୁବ ମନୁ ଶତରୂପା ପ୍ରକାଶିଲେ। ମୈଥୁନ ବନ୍ଧେ ଉପଜାଇଲେ ପୁତ୍ର ବେନି ସୃଷ୍ଟି ଅଂଶ ହେତୁ ତିନି କନ୍ୟା ସଙ୍ଗେ ଘେନି। ପ୍ରିୟବ୍ରତ ଉତ୍ତାନ ପାଦ ନାମ ଆଦ୍ୟର ସୁଗୁଣ ସ୍ୱରୂପ ରୂପେ ମୋହେ ତିନି ପୁର।
କନ୍ୟା ଏକ ତହୁଁ ପ୍ରଜାପତିର ସମ୍ଭୂତ, ଯେଣୁ ବ୍ରହ୍ମା ଭିଆଇ ସର୍ଜିଲା ଏ ଜଗତ। ସୃଷ୍ଟି ପୂର୍ବେ ଆନ ରୂପେ ବେନି ସହୋଦର, ପ୍ରଜାବର୍ଗ ସଞ୍ଚିଲେ ସେ ଅନେକ ପ୍ରକାର। ଉତ୍ତାନ ପାଦର ସେ ହୋଇଲେ ପତ୍ନୀ ବେନି, ସୁରୁଚି ସୁନୀତି ଯେ ସୁନ୍ଦର ଗୁଣ ଘେନି। ସେ ବେନି ପତ୍ନୀଙ୍କ ମଧ୍ୟେ ସୁରୁଚି ସୁପ୍ରିୟା, ଉତ୍ତାନ ପାଦର ଚିତ୍ତେ ତାରେ ବଡ଼ ଦୟା। ତାହାର ଉଦରେ ଯେଉଁ ବେନି ପୁତ୍ର ହୁଏ, ରୂପ ଗୁଣ ସୁନ୍ଦରରେ ଜଗ ଜନ ମୋହେ। ତାର ବଡ଼ ପ୍ରିୟ ଉତ୍ତାନ ପାଦ ରାଜା, ଭୂଷଣ ବସନ ଆଦି କରେ ତାଙ୍କୁ ପୂଜା। ନୃତ୍ୟ ପ୍ରିୟବତୀ ସେ ଆମିଷେ ନ ଛାଡ଼ଇ, ନୃତ୍ୟ ପ୍ରିୟବତୀ ସେ ନିମିଷେ ନ ଛାଡ଼ଇ। ପତ୍ନୀ ସୁତ ଭାବେ ସୋ ଗୌରବ ଭାବ ବହି, ସୁନୀତି ଅପ୍ରିୟ ତାର ସୁତ ଧ୍ରୁମ ନାମ। ରୂପ ଗୁଣେ ସୁନ୍ଦର ମୋହିତ କୋଟି କାମ, ବେନି ସୁତ ବେନି ଧାତ୍ରୀ ଘେନିଥାନ୍ତି ନୃତ୍ୟେ। ପିତାର ସମୀପେ ଦିଅନ୍ତି ରାଜ ସେବା ମତେ, ଏକ ଦିନେ ସୁରୁଚି ଉତ୍ତମ କର ଧରି। ନୃପତି ସମୀପେ ମିଳେ ପ୍ରିୟ ଭାବ କରି, ଉତ୍ତମଙ୍କୁ କୋଳେ ଦେଇ ରହିଲା ଅନ୍ତରେ। ନୃପତି ସଭାର ମଧ୍ୟେ ପ୍ରିୟ ଭାବ ଭରେ, ଏମନ୍ତ ସମୟେ ଧାତ୍ରୀ ଧ୍ରୁବ ଘେନି ସଙ୍ଗେ। ରାଜାର ସମୀପେ ପ୍ରେମ ପୁତ୍ର ଭାବ ରଙ୍ଗେ, ଉତ୍ତମଙ୍କୁ କୋଳେ ଦେଖି ଧ୍ରୁବ ସ୍ନେହ କଲା। ପିତା କୋଳେ ବସିବାକୁ ହସ୍ତ ପ୍ରସାରିଲା, ତାହା ଦେଖି କୋପ ଚିତ୍ତେ ସୁରୁଚି। କହଇ ଦୁର୍ଭାଗା ତନୟେ ତୋ ଲାଜ ନାହିଁ। ଆରୋହଣ କରି ଲୋଡ଼ୁ ନୃପ ସିଂହାସନେ, ଯେ ଆସନ ସୁପୂଜିତ ଏବେନି ଭୁବନେ। ପୂର୍ବ ତପ ଫଳେ ଦେଖ ଉତ୍ତମ କୁମର, ନୃପବୀର୍ଯ୍ୟେ ଉପୂଜିଲା ମୋହର ଉଦର। ଏ ଯେ ନୃପ ସିଂହାସନେ ବସିବାକୁ ଏକଥା ବିଦିତ ଭଲେ ଜାଣନ୍ତି ତ୍ରିଲୋକ। ବିଷ୍ଣୁରେ କଠୋର ତପ ପୂର୍ବେ ଯେ କରଇ, ତପ ବଳେ ଲଭେ ସେ ଦୁର୍ଲଭ ନର ଦେହି। ଯେଉଁ ତପେ ଯେତେ ଭୋଗ କରନ୍ତି ଜଗତେ, କହଇ ବାଳକ ପୁତ୍ର ଶୁଣ ଏକ ଚିତ୍ତେ। ଯେଉଁ ତପେ ବସନ୍ତି ଯେ ରାଜ ଆସନେ, କୋଟି ତପେ ପାଇଛନ୍ତି ତାହା ରାଜାମାନେ। ଜାଣିଲି ମୁଁ ପୂର୍ବେ ତୋର କିଛି ତପ ନାହିଁ, ତେଣୁ ଅଭାଗିନୀ ଗର୍ଭେ ଉପୂଜିଲୁ ତୁହି। ଏହି ଅନୁମାନେ ତୋର ଅଳ୍ପ ପୁଣ୍ୟ ଜାଣ, ଶୁଭାଶୁଭ ଫଳ ଅନୁମାନେ ପ୍ରମାଣ। ରାଜାର କୁମର ପଣେ ଜନ୍ମେ ତୋହର, ନାନା ସୁଖ ଭୋଗେ ତୋର ନାହିଁ ଅଧିକାର। ଦେଖ ଏ କୁମର ମୋର ଗର୍ଭେ ଜାତ ହୋଇ, ଏ ନୃପ ସିଂହାସନକୁ ଯୋଗ୍ୟ ଏ ଅଟଇ। ନୃପାସନେ ବସିବାକୁ ଚିତ୍ତ ଯେବେ ତୋର, କିମ୍ପା ଜନ୍ମ ନ ଲଭିଲୁ ମୋହର ଗର୍ଭର।
ଏମନ୍ତ ସଭାର ମଧ୍ୟ ସୁରୁଚି ବଚନ, ଶୁଣି ଧ୍ରୁବ ଶୋକ ଚିତେ ହୋଇଲା ମଉନ। ଅନ୍ତର୍ଗତେ କମ୍ପଇ ତାହାର ନିଜ ଦେହି, ଅଧୋମୁଖେ ରହିଲା ଭୂମିକୁ ଦୃଷ୍ଟି ଦେଇ। ଅନୁଚିତ ଉଚିତ ନ କହେ ନୃପମଣି, ସଭା ମଧ୍ୟେ ଶୁଣି ସେ ସୁରୁଚି ଗର୍ବବାଣୀ। ତାହାର ଗୌରବେ ଯେ ଯନ୍ତ୍ରିତ ଚିତ୍ତ ହୋଇ, ସଭା ମଧ୍ୟେ ଏକ ବାକ୍ୟ ନ ପାରଇ କହି। ଏମନ୍ତେ ନୃପତି ଗୁଣ ଦେଖି ଧ୍ରୁବ ମନେ, ଧାତ୍ରୀ ସଙ୍ଗେ ନୃପ ଶୁଣୁ ଗମିଲେ ଭୁବନେ। ମାର୍ଗେ ଯାନ୍ତେ ବ୍ୟାକୁଳେ ନ ଦିଶେ ଦଶ ଦିଶ, ସର୍ପପ୍ରାୟ ଫୁଣ ଫୁଣ ଛାଡ଼ଇ ନିଶ୍ୱାସ। ମାତାର ସନ୍ନିଧେ ଧ୍ରୁବ ନିଜ ପୁରେ ଯାଇ, ଅଶ୍ରୁ ବହେ ଲୋଚନୁ କମ୍ପଇ ନିଜ ଦେହି। ଅଶ୍ରୁକଣ୍ଠ କୁଣ୍ଠିତ ବଚନ ଗଦ ଗଦ, ନ ସ୍ଫୁରଇ ବାକ୍ୟ ମୁଖୁ ସୁଖ ମନେ ଖେଦ। ଏମନ୍ତ ପୁତ୍ର ବଦନ ସୁନୀତି ଅନାଇ, ଛନ୍ନ ଚିତ୍ତେ ପଚାରିଲେ ଧାତ୍ରୀ ମୁଖ ଚାହିଁ। ତୁ ଯେ ପୁତ୍ର ଘେନି ଗଲୁ ନୃପତି ସମୀପେ, କିମ୍ପା ଏ ରୋଦନ କରେ ଅତି ମନସ୍ତୋପେ। ମାତାର ବଚନ ଶୁଣି ନୃପତି ନନ୍ଦନ, ଊର୍ଦ୍ଧ୍ୱମୁଖେ ଚାହିଁ କହେ ବିକଳ ବଚନ। ଜନନୀ ଜାଣିଲେ ପୁତ୍ର ଅପମାନ ପାଇ, ପିତାର ସମୀପେ କିବା ଅପମାନ ବହି। ମୁଖ ଲକ୍ଷ୍ମୀ ଏହା ରତନ ଦିଶେ ସୁନ୍ଦର, ଅତି ଦୁଃଖେ ବୁଡ଼ିଲା ଯେ ମୋହର କୁମର। ବେନି କରେ ଆକର୍ଷି ପୁତ୍ରକୁ କୋଳେ ଧରି, ମୂର୍ଦ୍ଧନିଆ ଘ୍ରାଣ କରି ନିଶ୍ୱାସ ସଂହରି। ଅତି ମ୍ଳାନ ମୁଖ ଦେଖି ପୁନଃ ପୁନଃ କୋଳେ, ଉଦରେ ଲଗାଇ ପୁଛେ ଅତି ସ୍ନେହ ଭରେ। ମୁଖେ ଜଳ ସିଞ୍ଚି ସେ ବଦନୁ ପୋଛେ ଲୁହ, କିମ୍ପା ତୁ ରୋଦନ କରୁ ବେଗେ ବତ୍ସ କହ। ରାଜାର କୁମର ତୁ ଦୁର୍ଲଭ ପ୍ରାଣୀଙ୍କର, ସ୍ୱଭାବେ ସୁନ୍ଦର ସୁଗୁଣ ନୀତି ମନୋହର। ତୋତେ ଶୋକ ଦେବାକୁ କେ ଅଛଇ ଜଗତେ, କିମ୍ପା ତୁ ରୋଦନ କରୁ କହ ମୋ ଅଗ୍ରତେ। ମାତାର ବଚନ ଶୁଣି ଧ୍ରୁବ ଦୁଃଖ ମନେ, ନିଶ୍ୱାସ କୁଣ୍ଠିତ ଅଶ୍ରୁ କଣ୍ଠ ପୂର୍ଣ୍ଣ ମନେ। ଶୁଣ ଗୋ ଜନନୀ କହୁ ତୋହର ଅଗ୍ରତେ, ରାଜା ମହାଦେଇ ତୁମ୍ଭେ ବୋଲାଅ କେମନ୍ତେ। ସୁରୁଚି ପ୍ରାୟେ ତୁମ୍ଭକୁ ଜାଣନ୍ତି ଜଗତେ, ସେ ରାଜାରେ ପ୍ରିୟା ତୁମ୍ଭେ ଦୁର୍ଭାଗୀ କେମନ୍ତେ। କେଉଁ ମତେ ଉତ୍ତମ ବୋଲାଅ ତାର ପୁଅ, ମୁଁ ଅଧମ ମାତା ସତ ମୋତେ କହ। ନୃପ ସିଂହାସନେ ବସିବାକୁ ବେନି ଭାଇ, ସେ କିମ୍ପା ହୋଇଲା ଯୋଗ୍ୟ ମୋତେ ଭୋଗ ନାହିଁ। ସେ କିମ୍ପା ଉତ୍ତମ ନାମ ବହିଲା ଜଗତେ, ତୋର ପୁଅ ହୋଇ ମୁହିଁ ଅଧମ କେମନ୍ତେ। ମୋର ସୁକୃତ କିମ୍ପା ଏମନ୍ତ ହୋଇଲା, ଉତ୍ତମ ଉତ୍ତମ ସୁଖ କେମନ୍ତେ ପାଇଲା। ଏମନ୍ତ ପୁତ୍ର ବଚନ ଶୁଣିଣ ସୁନୀତି,
ପୁତ୍ରର ବିଚାର ପ୍ରଶ୍ନେ ଦୃଢ଼ତର ମତି। ସ୍ତବଧେ ରହି ନିଶ୍ୱାସ ଛାଡ଼େ ଧୀରେ ଧୀରେ। ଶିଶୁକୋପ ଶାନ୍ତି ଅର୍ଥେ କହଇ ମଧୁରେ। ସ୍ୱଭାବେ ରାଜନୀତି ସେ କହେ ପୁତ୍ରେ ଚାହିଁ। କହିବି ସକଳ ମନୁ ଦୁଃଖ ଛାଡ଼ ତୁହି। ଜାଣିଲି ନୃପ ସମୀପେ ଅପମାନ କଥା। ଶୁଣରେ ସାଧୁ ନନ୍ଦନ ଛାଡ଼ି ମନୁ ବ୍ୟଥା। ତୁ ଯେତେ କହିଲୁ ବାବୁ ଏ ସତ୍ୟ ପ୍ରତ୍ୟକ୍ଷେ। ସୁରୁଚି ବଚନ ଶୁଣି ନୃପବର ପକ୍ଷେ। ସୁରୁଚି ସୌଭାଗୀ ସେହି ରାଜପାଟରାଣୀ। ସର୍ବରାଜ୍ୟ ପତ୍ନୀଙ୍କ ଉପରେ ଶିରୋମଣି। ଜନ୍ମାନ୍ତରେ ଯେଣୁ ସେ ଅନେକ ତପ କଲା। ତପ ବଳେ ସ୍ୱାମୀର ଯେ ସୋହାଗୀ ହୋଇଲା। ଜାଣିଲି ନିଶ୍ଚୟ ମୋର ପୂର୍ବ ତପ ନାହିଁ। ସେ ଫଳେ ଦୁର୍ଭାଗୀ ମୋହି ରାଜପତ୍ନୀ ହୋଇ। ପୂର୍ବେ ତୋର ଭାଇ ଯେ ଉତ୍ତମ ତପ କଲା। ତପ ବଳେ ନୃପ ସିଂହାସନରେ ବସିଲା। ସୁରୁଚି ସୌଭାଗୀ ତପ ବଳେ ରାଜରାଣୀ। ସର୍ବପତ୍ନୀ ମଧ୍ୟେ ସେ ବୋଲାଇ ଇଷ୍ଟରାଣୀ। ଉତ୍ତମ ଉତ୍ତମ ପୁତ୍ର ପୁଣ୍ୟତା ଉଦର। ଜନ୍ମିଲା ଉତ୍ତମ ସିଂହାସନେ ଅଧିକାର। ଶୁଣ ହେ କୁମାର ମଣି ସ୍ଥିର କରି ମନ। ସାବଧାନ ହୋଇ ଶୁଣ ମୋହର ବଚନ। ଯେ ବା ଭାଗ୍ୟେ ପୂର୍ବ ଜନ୍ମେ ନାନା ତପ କରି। ନାନା ରୂପେ ଭୋଗ ଭୁଞ୍ଜେ ନାନା ଦେହ ଧରି। ଚନ୍ଦ୍ର ଜ୍ୟୋତି ପାଟ ଛତ୍ର ଚାମର ସಮೇତେ। ନୃପ ସିଂହାସନେ ବସେ ବାଦ୍ୟ ନାଦ ଗୀତେ। ସିନ୍ଦୂରେ ମଣ୍ଡିତ ଶିର ରାଜବୃନ୍ଦ ମେଳେ। ମନୋଗାମୀ ତୁରଙ୍ଗ ଚତୁରଙ୍ଗ ବଳେ। ଅନାଦି ବ୍ୟାଧି ଜୀବନେ ଜୟ ଶୀତ ସୀମା। ଉତ୍ତମ ସୁଜନେ ତାର ସୂଚିତ ମହିମା। ଶୁଭ ରାଜପଦ ଲଭେ ଅକଣ୍ଟକ। ରାଜା ଯଶ ଗୁଣେ ପୁରେ ଇହ ପରଲୋକ। ହରିହର ଚରଣେ ସେବଇ ନିତ୍ୟ ନିତ୍ୟ। ଦୁଃଖୀ ଜନଙ୍କରେ ଦୟା ବହେ ହୃଦଗତ। ନିର୍ମଳ ପବିତ୍ର ଜ୍ଞାନ ନୃତ୍ୟ ଯାର ଚିତେ। ସର୍ବଶାସ୍ତ୍ର ଅଭ୍ୟାସ କରଇ ଶୁଦ୍ଧ ଚିତେ। ରିପୁରାଜ ବର୍ଗ ଜୟ ସତ୍ୟ ଗୁଣେ ମତି। କାରୁଣ୍ୟ ସମ୍ପନ୍ନ ଦୃଷ୍ଟି ବାଣୀ ଶ୍ରଦ୍ଧା କୃତି। ସର୍ବଦା ନିଶ୍ଚଳେ ସଦା ଗୁରୁ ପାଦେ ଭକ୍ତି। ସର୍ବଦା ସୁଖ ଯେ ଜାତ ସଂଯୋଗରେ ଶକ୍ତି। ଉପାସନା ମନ ରୁଚି ଅଭୟ ବଚନ। ସଭା ମଧ୍ୟେ ସୁପଣ୍ଡିତ ଅତି ବିଦ୍ୟମାନ। ପ୍ରଜନ୍ତ ତାରଣ ମଧ୍ୟେ ଅତି ବୀରପଣ। ଇହ ପରଲୋକେ ହୁଏ ସୁଯଶ ସ୍ମରଣ। ବନ୍ଧୁ ବର୍ଗେ ଧୀରପଣେ ଅନୁବ୍ରତ ରହେ। ବାଣିଜ୍ୟ ଚତୁର ଭାବ ବାକ୍ୟ ମନ ମୋହେ। ଶୁଣି ଯୋଷିତ ପ୍ରୟୋଗ ମୃଦୁ ବଚନ ଭାଷିତ। ବ୍ରାହ୍ମଣ ବିଷୟେ ଚିତ ଭଜେ ସବିନୀତ। ସ୍ୱଧର୍ମେ ଜୀବନେ ପୋଷେ ନିଜ ବୃତ୍ତି ରହି।
ବୃଦ୍ଧଙ୍କର ଭାବେ ସେ ଶାସ୍ତିକେ ମନ ଦେଇ। ଭାଗୀରଥୀ ତୀରେ ବାସ ସୁତୀର୍ଥେ ମରଣ, ଅର୍ଥି ଭୋକି ଗଣେ ମୁଖ୍ୟ ଅତିଥି ତୋଷଣ। ବନ୍ଧୁଜନ ତୁଲେ ଭୋଗ କରେ ସମତୁଲେ, ଦାନ ଦକ୍ଷେ ଦିବସ ଯାହାର ଯାଇ ଭଲେ। ନିଜ ବିଦ୍ୟା ବ୍ୟସନେ ବର୍ତ୍ତଇ ନିରନ୍ତରେ, ନିତ୍ୟ ସେବା କରେ ତାତ ଜନନୀ ପୟରେ। ଯଶ ଧର୍ମ ନିରନ୍ତରେ ସଞ୍ଚେ ଧନ ପ୍ରାୟେ, ସ୍ୱର୍ଗ ଅପବର୍ଗ ବୃଦ୍ଧି ସର୍ବଗୁଣ ବହେ। ନିତ୍ୟ ମିଳେ ସାଧୁ ସଙ୍ଗ ମିତ୍ର ସର୍ବଭୂତେ, ଇତିହାସ ପୁରାଣାଦି ଶୁଣେ ଶୁଦ୍ଧ ଚିତ୍ତେ। ବିପଦର କାଳେ ତୀରଚିତ ହୋଇ ରହେ, ସମ୍ପଦ ଆଗମେ ଧୀର ଗାତ୍ରେ ବୁଦ୍ଧି ବହେ। ବିଦ୍ୟା ପଢ଼ି ଗଭୀର ସାଗର ପ୍ରାୟ ରହେ, ପାତ୍ରେ ଦାନ ସମ୍ପଦେ ଉଦାସ ଭାବ ବହେ। ଯଶ ଧର୍ମ ସିଞ୍ଚିବାରେ ନିତ୍ୟ କରେ ମତି, ସ୍ୱର୍ଗ ମୋକ୍ଷ ଶୁଦ୍ଧପଣ ସ୍ୱଭାବେ ଯେ କୀର୍ତ୍ତି। ସାଧୁ ସଙ୍ଗ ମେଳେ ଦୃଢ଼ ନିତ୍ୟ କରେ ଆଶା, ପିତୃ ମାତୃ ପ୍ରାୟେ ଜୀବ ଯେବେ କରେ ବାଞ୍ଛା। ଇତିହାସ ବାଣୀ ଯେହୁ ପୁରାଣ ଶ୍ରବଣେ, ଉତ୍କଣ୍ଠ ସ୍ୱଭାବ ନିତ୍ୟ ବହେ ଅନୁକ୍ଷଣେ। ବିପଦ ଆଗମେ ଯେ ଆପଣେ ବଞ୍ଚେ ଦିନ, ସମ୍ପଦର କାଳେ ଭାସେ ମଧୁର ବଚନ। ଗଭୀର ବଚନ କହେ ବଚନ ବିକାଶେ, ଉତ୍ତମ ଉଦାର ବୁଦ୍ଧି ପ୍ରାୟେ ଉପଦେଶେ। ସମନ୍ଦ ମହତ ଯେ ଶରୀରେ ଧରଇ, ଏତେ ଗୁଣ ବହେ ଯାର ପୂର୍ବ ଭାଗ୍ୟେ ଥାଇ। ଏଣୁ ପୂର୍ବେ ତୋହର ମୋହର ତପ ନାହିଁ, ଏ ଜନ୍ମେ ଲୋଡ଼ିଲେ ପୁତ୍ର ପାଇବା ତା କାହିଁ। ମାନ ଅପମାନ ଯେ ଫଳଇ କର୍ମ ବଳେ, ଏହା ଜାଣି ପ୍ରାଣୀ ଚିତ୍ତ ନ ରହେ ନିଶ୍ଚଳେ। ଆପଣା ଅର୍ଜିଲା କର୍ମ ଆପଣେ ଭୁଞ୍ଜଇ, ବିଧାତାର ବଳେ କର୍ମ ଅନ୍ୟଥା ନୁହଇ। ଏଣୁ ତୁ ନ କରି ଶୋକ କର୍ମକୁ ଆଦରି, ମୋହର ବଚନେ ପୁତ୍ର କୋପ ତୁ ସଂହରି। ଏମନ୍ତ ମାତାର ବାକ୍ୟ ସାବଧାନେ ଶୁଣି, ଧ୍ରୁବ ହିଁ ପଣ୍ଡିତ ବାକ୍ୟ ମନେ ମନେ ଗୁଣି। ଜନନୀ ବଦନ ଚାହିଁବେନି କର ଯୋଡ଼ି, କହେ ସୁପ୍ରମୋଦ ବାକ୍ୟ ମାତା ପାଦେ ପଡ଼ି। ଓମ୍ ନମୋ ଭଗବତେ ବାସୁଦେବାୟ।